ବାପ ଘରୁ ବାହା ହୋଇ ଯେତେବେଳେ ନୂଆ ବୋହୂଟି ଶାଶୁ ଘରକୁ ଯାଏ, ମା ମାନେ ଝିଅର କାନରେ ଚୁପି ଚୁପି କହିଦିଅନ୍ତି, ମାରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଶାଶୁଘର ଲୋକଙ୍କ ସ୍ୱାମୀଙ୍କ ମନ ଚିହ୍ନି କାମ କରୁଥିବୁ। ଏ ଉପଦେଶ ପ୍ରତିଟି ମା ନିଜ ଝିଅଙ୍କୁ ଦେଇଥାନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀର ସଂସାରରେ ଝଗଡ଼ା ହେବାଟା ସ୍ୱାଭାବିକ କଥା। କେହି କେହି କୁହନ୍ତି ଝଗଡ଼ା ଯଦି ନହେଲା ପ୍ରେମର ଫଗୁଣ କୁଆଡ଼ୁ ଫୁଟିବ। ବିବାହ ଆରମ୍ଭରୁ ଏ ଝଗଡ଼ାକୁ କ୍ୟୁଟ୍ କହିଲେ ବି ଅତ୍ୟଧିକ ଝଗଡ଼ା ହେଲେ ଅଶାନ୍ତି, ମୁଣ୍ଡ ବ୍ୟଥା ଆଉ ବିବାହକୁ କେତେ ବର୍ଷ ବିତିଗଲେ ଏହି ଝଗଡ଼ା ଦେହସୁଆ ହୋଇଯାଇଥାଏ। କିନ୍ତୁ ଏ ଝିମିଟି ଖେଳ କେତେବେଳେ ମହାଭାରତର ରୂପ ନେବ କିଏ ତାହା କହିପାରିବ। ଯେମିତିକି ଉତ୍ତରପ୍ରଦେଶର ଛୋଟିଆ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ହେଲା ଯେ କଥା ଯାଇ ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଗଲା। ଘଟଣା କିଛି ଏମିତି, ସ୍ୱାମୀ ନିଜ ସ୍ତ୍ରୀ ଉପରେ ଅଭିଯୋଗ ଆଣିଲେ ଯେ ସେ ଶାଶୁ ଘରେ ରଖିଥିବା ସୋରିଷ ତେଲକୁ ନେଇ ବାପ ଘରେ ବିକ୍ରି କରୁଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଚୋରିକୁ ଦେଖି ପାଟିତୁଣ୍ଡ ବଢ଼ିଗଲା। ଘଟଣା ଦୁହିଁଙ୍କ ମଧ୍ୟରେ ଝଗଡ଼ାକୁ ବଢ଼ାଇବା ସହ ଆଉ ପତ୍ନୀ ତାପରେ ଅଭିମାନ କରି ଘର ଛାଡ଼ି ବାପ ଘରକୁ ଚାଲିଗଲେ। କଥା ଏତିକିରେ ସରି ନଥିଲା। ପତ୍ନୀ ସ୍ୱାମୀଙ୍କ ଉପରେ ପ୍ରତାରଣା, ଟଙ୍କା ନଦେବା ଭଳି ଅନେକ ମାମଲା ମଧ୍ୟ ଆଣିଲେ। ମହିଳା ଅଭିଯୋଗ ଆଣିଲେ ଯେ ସ୍ୱାମୀ ଖର୍ଚ୍ଚ ପାଇଁ ତାଙ୍କୁ ଟଙ୍କା ଦେଉନଥିବାରୁ ସେ ତେଲ ବିକ୍ରି କରିବାକୁ ବାଧ୍ୟ ହେଲେ। ସେ ଥରେ ମାତ୍ର ଏଭଳି କାମ କରିଛନ୍ତି। ପାଟିତୁଣ୍ଡ ହେବାରୁ ସେ ଶାଶୁଘର ଛାଡ଼ି 2 ମାସ ହେଲାଣି ବାପ ଘରେ ରହୁଛନ୍ତି। ମାମଲା ଯେତେବେଳେ ପରିବାର ପରାମର୍ଶ କାଉନସିଲ ସେଣ୍ଟରରେ ପହଞ୍ଚିଲା, ଦୁହିଁଙ୍କ ଭିତରେ ଆପୋଷ ବୁଝାମଣା କରି ଦମ୍ପତିଙ୍କୁ ଏକାଠି କରାଗଲା। ବ୍ୟୁରୋ ରିପୋର୍ଟ, ଏଚଟିଭି ଓଡ଼ିଆ।